ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ନମସ୍କାର। ତ ସାଙ୍ଗମାନେ, ତ ଚାଲନ୍ତୁ, ଏବେ ଗୋଟେ ନୂଆ ସକାଳର ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କୁ ପଳେଇ ଆସିଛି ପାଖକୁ। ତ ଆଜି ସିଫ୍ଟ ମୋର ଡ୍ୟୁଟି, ଯେଉଁ ଡ୍ୟୁଟି କମ୍ପାନୀ ଯାଏ, ତ ସିଫ୍ଟ ହେଇଯାଇଛି ମୋର। ଆଜି ଦିନ 1ଟାରୁ ରାତି 8ଟା ଯାଏଁ ଡ୍ୟୁଟି ପଡ଼ିଛି। ତ ମୁଁ ଆଜି ଟିକେ ପାଖାପାଖି 6:30, 7ଟା ହେଇଗଲାଣି, ମୁଁ ଉଠିଗଲିଣି। ଆଉ ଚାଲନ୍ତୁ, ବ୍ରସ୍ ଫ୍ରସ୍ କରିଦେଇକି ଫ୍ରେଶ୍ ହେଇକି ଟିକେ ଦାଣ୍ଡରେ ବୁଲୁଥିଲି ତ, ଆଉ ବୁଲିକି ପଳେଇ ଆଇଲି। ଆଉ ମୋବାଇଲ ନେଇନଥିଲି ତ ସେପଟେ ଆଉ ଭିଡ଼ିଓ କରିପାରିଲିନି। ଚାର୍ଜ ବସେଇ ଦେଇଥିଲି, କାରଣ କାଲି ରାତିରେ ଆଉ ଚାର୍ଜ ବସେଇ ନଥିଲି, ସେଥିପାଇଁ ଚାର୍ଜ ବସେଇ ଦେଲି ଯାଇଥିଲି। ଆଉ ଦାଣ୍ଡରେ ଏବେ ଘରକୁ ପଳେଇଲେଣି। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ଅଛି। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ, ତାକୁ ଉଠେଇଦେବା। ଦେଖନ୍ତୁ ସାଙ୍ଗମାନେ, ଉଠିକି ତା ମା ସାଙ୍ଗରେ ଗଲାଣି ବୁଲିବାକୁ। ତ ସାଙ୍ଗମାନେ, ଝିଅ ଉଠିକି ଗଲାଣି ସେ ତା ମା ସାଙ୍ଗେ ବୁଲିବାକୁ। ଏପଟେ କାଁ ଆମର ବର୍ଷା କ'ଣ କଟାକଟି ସକାଳୁ କଲାଣି। ଏ ପିଆଜ, ବିଲାତି ସବୁ କାଟି ସାରିଲାଣି। ଏ କ'ଣ ପାଣି ଫୁଟୁଛି? କ'ଣ କରିବୁ? ଚାଉମିନ କରିବୁ ସକାଳୁ? ହେଁ, ଟିକେ ଅନେଇକି ଆମ ସାଙ୍ଗମାନଙ୍କୁ ଟିକେ ହାଇ କରିଦେ। ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ସାଙ୍ଗ ସେ ଗାଧୁଆ ପାଧୁଆ ସମସ୍ତେ ସରିଗଲାଣି, କିନ୍ତୁ ମୁଁ ଗାଧେଇନି। ମୁଁ ଟିକେ ଯାଇଥିଲି ଆଡ଼େ ଛକ ଆଡ଼େ ବସିବାକୁ, ତ ସେଥିପାଇଁ ଟିକେ ଡେରି ହେଇଗଲାଣି। ତ ଚାଲନ୍ତୁ, ଗାଧେଇ ପାଧେଇ ସାରିକି ଆପଣ। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧୁଆ ପାଧୁଆ ସରିଗଲାଣି ଏବେ। ଆଉ ଠାକୁର ପୂଜା ଟିକେ କରିଦେଇ, କ'ଣ ଟିକେ ଖାଇକି, ଆଉ ଆପଣମାନଙ୍କୁ କ'ଣ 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 ଆଜି କ'ଣ କ'ଣ ତ କ'ଣ ଖାଇବୁ ଆମେ ସାଙ୍ଗମାନେ? ମିଡ଼ିଲ୍ କ୍ଲାସ୍ର ପିଲା ଲୋକମାନେ ଆଉ କ'ଣ ସକାଳୁ ଖାଇବୁ? ପଖାଳ, ନହେଲେ ଟିକେ ଜଳଖିଆ ଟିକେ ହେଲେ ଆମର ଢେର। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିଦେଇ ଆପଣଙ୍କୁ ଦେଖୁଛି କ'ଣ ଖାଇବି ଆଉ କୁଆଡ଼େ ଯିବି। ଚାଲ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ମୁଁ ଆଜି ପହଞ୍ଚିଗଲି ଟିକେ ଜଳଖିଆ କରିବା ପାଇଁକା। ଆଉ ଜଳଖିଆ କ'ଣ କରୁଛି ମୁଁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଚାଉମିନ ହେଇଛି ଟିନାକୁ। ଆଉ ଚାଉମିନ ଖାଇ ଦେଇକି, ଆଉ ଡ୍ୟୁଟି ତ ସାଙ୍ଗମାନେ ମୋର ଅଛି 1 ବେଳେ, 12:30ରେ ମୋତେ ବାହାରିବାକୁ ପଡ଼ିବ ଏଠୁ। ତ ସେଠି ପହଞ୍ଚିଲେ ଡ୍ୟୁଟି ତ ଯିବା ତ ଯିବା। ଆଜି କ'ଣ ସୋମବାର, ଆଜି ନୂଆ କାମ ସବୁ ହେବ, ନୂଆ ସବୁ ହେଇଛି। ତ ଆଉ କ'ଣ କରିବା, ଆଉ ଟିକେ ଚାଉମିନ ଖାଇଦେବା। ଯେହେତୁ ପଖାଳ ଥଣ୍ଡା, ମୁଁ କହିଲି ପଖାଳ ଟିକେ ଖାଇବି ବୋଲିକି, ତ ଘରେ କହିଲେ, ନାହିଁ, ତୋତେ ଥଣ୍ଡା ହେଇଛି ଆଉ ତୁ ପଖାଳ ଖାନା ଆଜି, ଆଜି ଟିକେ ଚାଉମିନ କରିଦେବୁ, ଚାଉମିନ ଖାଇଦେବା। ତ ସାଙ୍ଗରେ ମୁଁ ଚାଉମିନ ଖାଉଛି, ଆପଣମାନେ ବି ମୋ ସହିତ ଖାଆନ୍ତୁ। ସେ ଯେଉଁ ପଖାଳରେ ସାଙ୍ଗମାନେ ଯେଉଁ ସୁଖ ଅଛି, ସେ ସୁଖ ଏତେ ନାହିଁ। କାରଣ ପଖାଳ ବଡ଼ିଚୁରା କି ପଖାଳ ମିକ୍ସଚର୍ କି ପଖାଳ ଆଳୁ ଚଟଣି, ସେଥିରେ ଯେଉଁ ଯେଉଁ ସୁଖ ଅଛି ସାଙ୍ଗମାନେ, ଯେଉଁ ଶାନ୍ତି ଅଛି, ମାନେ ପଖାଳ କଂସାଏ ଯଦି ସକାଳେ ଖାଇଦେଲେ ଦିନ ସାରା ଆପଣଙ୍କର କୁଆଡ଼େ କଟିଯିବ ଆପଣ ଜାଣିପାରିବେନି। କିନ୍ତୁ ଆକୁ ଚାଉମିନ ଖାଇଲେ ଖାଲି ପାଟି ସ୍ୱାଦ, କିନ୍ତୁ ମନ ଭରିବନି। ମନ କିନ୍ତୁ ପଖାଳ କଂସାରେ। କାରଣ ଦେଲେନି, ଥଣ୍ଡା ଜୋର ହେଇଥିଲା ତ ସେଥିପାଇଁ ଦେଲେନି ଘରେ। ଆଉ ମୋତେ ଚାଉମିନ ଦେଇଦେଲେ, ଚାଉମିନ ଦେଇଦେଲେ। ଆଉ ଚାଉମିନ ସାଙ୍ଗରେ, ଚାଉମିନ ସାଙ୍ଗରେ ଏ ଯେଉଁ ଆମର ସୋୟାବିନ ବଡ଼ି କଷା, ସୋୟାବିନ ବଡ଼ି କଷା ଯେଉଁ ମସ୍ତ ହେଇଛି। ଆମର କିନ୍ତୁ ହାତ ଅଛି, ଏଥିରେ ପୋଷଉନି ମୋତେ, ଏ ଚାମଚରେ ମୋତେ ପୋଷଉନି। ହାତ ହାତ ବେଷ୍ଟ ଭାଇ। ଓଡ଼ିଆ ଆମେ, ଓଡ଼ିଆରେ ଖାଇବୁ, ହାତରେ ବେଷ୍ଟ। ହଁ, ଯାଉନି, ଖାଇ ପିଇ ସାରେ ଆପଣଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଆଜି କିଛି ବି ଭିଡ଼ିଓ କରିହେଲାନି। ଆଉ ଭିଡ଼ିଓ କ'ଣ କରିବି, ଟାଇମ୍ ହେଲାନି କିଛି, ଟିକେ ଅଲଗା କାମରେ ବ୍ୟସ୍ତ ରହିଗଲି, ତ ଭିଡ଼ିଓ କରିପାରିଲିନି। ଆଉ ଭିଡ଼ିଓ ସାଙ୍ଗମାନେ କରିବାକୁ ବି ମାନେ କ୍ୟାମେରା ଧରିବାକୁ ବି ମୋର ସେମିତି କେହି ନାହାନ୍ତି ଯାହା ଭିଡ଼ିଓକୁ ପକାଇ ପାରିବି। ଆଉ ଯାହା ଏକୁଟିଆ ଯେମିତି କରିଛି ଭିଡ଼ିଓ, ଆଉ ସେ ତ କରିପାରିଲିନି। ତ ଯାହା ଭିଡ଼ିଓ ଆଉ ଦେଖେଇଥାନ୍ତି ଆପଣମାନଙ୍କୁ କ'ଣ କରିଛି କ'ଣ ନାହିଁ, କରିପାରିଲିନି। ତ ସେଥିପାଇଁ ସେ କାମ ସରିଗଲା ତ ପଳେଇ ଆଇଲିନି। ବର୍ତ୍ତମାନ 11:30 ପାଖାପାଖି ହେଇଗଲାଣି। ଆଉ 11:30ରେ ମୋ ଡ୍ୟୁଟି ଆରମ୍ଭ ହେଇଯିବ। ଆଉ ମାନେ 12ଟା ବେଳକୁ ମୁଁ ବାହାରିବି, ଖାଇ ପିଇକି 12ଟା ବେଳକୁ ବାହାରିବି ଡ୍ୟୁଟି। ଆଉ ଡ୍ୟୁଟିରେ ପହଞ୍ଚିଲା ପରେ ଆଉ କ'ଣ କରିବି? ଡ୍ୟୁଟି ତ ମୋବାଇଲ ବନ୍ଦ, ସବୁ ବନ୍ଦ, ଆଉ କ'ଣ କରିବି? ଆଉ ବର୍ତ୍ତମାନ ମୁଁ ସାଙ୍ଗମାନେ ଟିକେ ପଳେଇ ଯାଇଛି ଆମ ଗାଁର ଶେଷ ମୁଣ୍ଡକୁ। ମାନେ ଆମ ଗାଁର ଯେଉଁଠି ଆମ ଗାଁ ସରିବ, ସେଠି ଶେଷ ମୁଣ୍ଡରେ ମା ବାସେଣୀଙ୍କ ପୀଠ ଅଛି। ଗାଁର ଶେଷ ମୁଣ୍ଡରେ, ପ୍ରତ୍ୟେକ ଗାଁରେ ଶେଷ ମୁଣ୍ଡରେ ମା ରହନ୍ତି, ଗାଁ ଭିତରେ ବି ମା ରହନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ଗାଁର ଶେଷ ମୁଣ୍ଡରେ ମା ଠାକୁରାଣୀ ବାସୁଳେଇଙ୍କ ପୀଠକୁ। ଚାଲନ୍ତୁ ମୋ ସାଙ୍ଗରେ। ଇଏ ହେଉଛି ସାଙ୍ଗମାନେ ମୋ ଗାଁର ଶେଷ ମୁଣ୍ଡ, ମାନେ ଶେଷ ଘର। ଏଇଠି ହେଉଛି ଶେଷ ଘର, ଆଉ ଏଇଟା ହେଉଛି ବ୍ରହ୍ମପୁରକୁ ରାସ୍ତା। ଆଉ ଇଏ ହେଉଛି ମା ବାସେଳୀଙ୍କ ପୀଠ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମା ବାସେଳୀଙ୍କ ପୀଠ ବ୍ରହ୍ମପୁର। ଆଉ ମାଆଙ୍କର ବହୁତ ମହିମା ଅଛି। ଇଏ ହେଉଛି ଗାଁର ଶେଷ ମୁଣ୍ଡ, ଇଏ ହେଉଛି ମୁଦୁଲି ସାହି ଏପଟୁ ଆରବ। ତ ସାଙ୍ଗମାନେ, ମୁଁ ଦେଖୁଛି ଏଇଟା ମୋ ଗାଁର ଶେଷ ମୁଣ୍ଡରେ। ଏଇଟା ହେଉଛି ଏପଟୁ ଯଦି ଆପଣ ଆସିବେ, ମେନ୍ ରୋଡ଼ ଆସେ, ତାରିଣୀ ମନ୍ଦିର ଦେଇ ଆସିବେ। ଏ ଯେଉଁ ଘରମାନେ ସାଙ୍ଗମାନେ ଦେଖୁଛନ୍ତି, ଏଠି ସେଠି ଯେଉଁ ଘର ହେଇଛି ଗହିର ଭିତରେ, ଏସବୁ 5-10 ବର୍ଷ ଭିତରେ ଘର ହେଇଛି। କିନ୍ତୁ ଆମେ ରହି ଆସୁଥିବା, ଦେଖିବା ଆସୁଥିବାରେ ଆମର ଗାଁ ହେଉଛି ଶେଷ ମୁଣ୍ଡ ହେଉଛି ଏଇଟା। ଆଉ ଶେଷ ମୁଣ୍ଡରେ ମା ରହିଛନ୍ତି, ମା ବାସୁଳେଇଙ୍କ ପୀଠ ବ୍ରହ୍ମପୁର। ଇଏ ହେଉଛି ମୁଦୁଲ ସାହି। ଆପଣ ଯଦି ସେପଟରୁ ଆସିବେ, ସିଧା ଏପଟରେ ପଶିକି ମୁଦୁଲ ସାହି ଭିତରେ ପଶିକି ଯିବେ। ସବୁ ବର୍ଗର ଲୋକ ଆମ ଗାଁରେ ରହନ୍ତି। ଆଉ ମାଆଙ୍କର ବହୁତ ମହିମା ମାଆଙ୍କର। ଆଉ ମାଆଙ୍କ ବିଷୟରେ ଆଉ କ'ଣ କହିବି? ମାଆଙ୍କୁ ଜଗି ରହିଛନ୍ତି କଳା ଘୋଡ଼ା ଆଉ ଧଳା ଘୋଡ଼ା ଜଗି ରହିଛନ୍ତି ମାଆଙ୍କୁ। ବହୁ ପୁରୁଣା କାଳ, ମାନେ ଆମେ ଜନ୍ମ ଅବସ୍ଥାରୁ ଦେଖି ଆସୁଛୁ ମାଆଙ୍କର ପୀଠ। ଆଉ ଏଠି ଗୋଟେ କେନ୍ଦୁ ଗଛ ସେତେବେଳେ ସାଙ୍ଗମାନେ ଅଛି। ଆପଣ ସେ କେନ୍ଦୁ ଗଛ ମାଆଙ୍କୁ ଦେଖୁଛି, ମା ସଦାବେଳେ ଗୋଟେ କେନ୍ଦୁ ଗଛ ମୂଳରେ ରହିଥିଲେ। ଏବେ ମାଆଙ୍କୁ ପାଇଁକା ଘର ହେଇଯାଇଛି। ମାଆଙ୍କର ମହିମା ବହୁତ ଅନେକ ଅଛି। ଦେଖନ୍ତୁ, ମାଆଙ୍କ ପାଖରେ ଗୋଟେ କେନ୍ଦୁ ଗଛ ଅଛି, ବହୁ ପୁରୁଣା। ମାନେ ସାଙ୍ଗମାନେ, ଆମେ ଦେଖି ଆସୁଛୁ, ବହୁତ ଛୁଆ ଅମଳରୁ ଦେଖି ଆସୁଛୁ। ଆଉ ମାଆଙ୍କ ପାଖରେ ଏ ପାର୍କଟି ଏବେ ହେଇଛି। ଏ ଗଛ ସାଙ୍ଗମାନେ, ବାତ୍ୟା, ବହୁତ ବଡ଼ ବଡ଼ ବାତ୍ୟା ଗଲାଣି, 99 ମସିହା ବାତ୍ୟା ଗଲାଣି। ଦେଖନ୍ତୁ, ଆଉ ମାଆଙ୍କ ପାଖରେ ଏ ପୋଖରୀଟା ଏବେ ହେଇଛି। ଇଏ ତ ବହୁତ ପୁରୁଣା ପୋଖରୀ, କେବେ ଏବେ ଯତ୍ନ ନିଆହେଇଛି। ଦେଖନ୍ତୁ, ଏପଟେ ମାଆଙ୍କର ଚଉରା, ଭଲ ଚାକୁଣ୍ଡା ଅଛି। ଏବେ ତ ଗଛ କହଣିନି, ପତ୍ର କହଣିନି। ଦେଖନ୍ତୁ, ମେନ୍ ଜିନିଷ ସାଙ୍ଗମାନେ, ଦେଖନ୍ତୁ ଏ କେନ୍ଦୁ ଗଛ। ଏ କେନ୍ଦୁ ଗଛ ସାଙ୍ଗମାନେ, ମୁଁ ଆପଣଙ୍କୁ ବୋଧେ 2099 ମସିହାରେ ଯେଉଁ ବାତ୍ୟା ହେଇଥିଲା, କିଛି ବି ହେଇନି। ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି, କିନ୍ତୁ ଏ ଗଛ କିଛି ହେଇନି, ସେମିତି ହିଁ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କେନ୍ଦୁ ଗଛଟି ସାଙ୍ଗମାନେ ଅଛି, ଏ କେନ୍ଦୁ ଗଛ ମାନେ ବହୁତ ପୁରୁଣା କେନ୍ଦୁ ଗଛ। ଇଏ ବହୁତ ପୁରୁଣା କେନ୍ଦୁ ଗଛ। କେନ୍ଦୁ ଫଳିଲାଣି ସାଙ୍ଗମାନେ, ଏଇଠି କେନ୍ଦୁ ଫଳିଲାଣି। ଆଉ ମାଆଙ୍କର ବହୁତ ପୁରୁଣା ସ୍ମୃତି ଏଠି ଅଛି। ଆଉ ଏ ଗଛ ବହୁତ ପୁରୁଣା ଗଛ। ଆପଣମାନେ ଆସନ୍ତୁ, ଥରେ ଦେଖିକି ଯିବେ ମାଆଙ୍କ ବିଷୟରେ, ତାପରେ କହିବେ। ବହୁତ ପୁରୁଣା ସ୍ମୃତି ସାଙ୍ଗମାନେ ଆଉ ରହିଛି ଏଠି। ବହୁତ ପୁରୁଣା ସ୍ମୃତି ରହିଛି, ଯେଉଁଟାକି ଆଜି ମାନେ କେବେ ବି ଭୁଲି ହେବନି। ସେ ସ୍ମୃତି ଗୁଡ଼ାକ ଅଭୁଲା ସ୍ମୃତି। ପିଲାଦିନ ଏଇଠି କଟିଛି। ଖରାଦିନ ହେଲେ ଏଇଠି ସମସ୍ତେ ଆସି ଶୁଅନ୍ତି ପିଣ୍ଡିରେ। ଦେଖନ୍ତୁ, ଏଇ ପିଣ୍ଡିରେ ଖରାଦିନ ହେଲେ ସମସ୍ତେ ଶୁଅନ୍ତି। ଆଉ ମାନେ ପ୍ରତ୍ୟେକ ମୁହୂର୍ତ୍ତ ଏଇଠି ଆମର କଟିଛି ଗାଁ ମୁଣ୍ଡରେ, ଶେଷ ମୁଣ୍ଡରେ। ଆଉ ସାଙ୍ଗମାନେ, ଜୀବନଟା ତ ଭାରି ଦୁଃଖ, କାରଣ ଛୋଟବେଳୁ ଆମ ବାପା ଆମକୁ ଛାଡ଼ି ଚାଲିଗଲେ। ଆଉ ଘର ସମ୍ଭାଳିବା, ସବୁ କରିବା ଦାୟିତ୍ୱ ମୋ ଉପରକୁ ପଳେଇ ଆସିଲା, ମୋ ମୁଣ୍ଡ ଉପରକୁ। ସଂସାରର ଦାୟିତ୍ୱ, ନିଜ ଚଳିବା, ଘର ଚଳେଇବା, ସବୁ ଦାୟିତ୍ୱ ସାଙ୍ଗମାନେ ପଳେଇ ଆସିଲା। ଆପଣମାନେ ଜାଣିଥିବେ, ଆଉ ମିଡ଼ିଲ୍ କ୍ଲାସ୍ର ଲୋକମାନେ କେତେ, ମାନେ କେତେ କଷ୍ଟ ସେମାନଙ୍କୁ ଘର ଚଳେଇବା, ଇଏମ୍ଆଇ, ଅମକ, ମାନେ ବାହାଘର, ସବୁ ପ୍ରକାରରେ ଝିଞ୍ଝଟରେ ସେମାନେ ପସନ୍ଦ ସାଙ୍ଗମାନେ। ତ ସାଙ୍ଗମାନେ, ଏମିତି ହିଁ ଆଜି ଦିନଟି ମୋର କଟୁଛି। ତ ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି, କ'ଣ ଖାଇବି, କ'ଣ କଲିବି ଦେଖେଇବି। କିନ୍ତୁ ଆପଣମାନଙ୍କ ଭଲ ପାଇବା ଏମିତି ରଖିଥାନ୍ତୁ ଏ ସାନ ଭାଇ ଉପରେ। ଆପଣମାନଙ୍କୁ ମୁଁ କନ୍ଦେଇ ପାରିବି, ହସେଇ ପାରିବି ଭାବୁଛି, ଚେଷ୍ଟା କରିଛି। ଯେତିକି ବି ଆପଣଙ୍କ ସାଙ୍ଗରେ କିଛିଟା ସେୟାର କରିଛି ମୋ ମନର କଥା, ମୋ ହୃଦୟର କଥା, ଆଉ ବାସ୍ କିଛି ବି ନାହିଁ। ଆଶା ନାହିଁ ପଇସା କମେଇବା ପାଇଁକା ମୁଁ ଭିଡ଼ିଓ କରୁନି ସାଙ୍ଗମାନେ। ଯେବେଠାରୁ ଭଲ ସେମିତି ସ୍ମାର୍ଟଫୋନ୍ ବି ନାହିଁ ମୋ ପାଖରେ, ଭଲ ମାନେ ଭିଡ଼ିଓ ବନେଇବା ପାଇଁକା ଯେଉଁ ଟେକ୍ନୋଲୋଜି ଦରକାର, ସେ ବିଷୟରେ ଜଣା ହିଁ ନାହିଁ ମୋତେ। ଏଡ଼ିଟିଂ ଜଣା ନାହିଁ, କିଛି ଜଣା ନାହିଁ। ବାସ୍ ଡେଲି ମୋ ଲାଇଫ୍ରେ ଯାହା ଘଟୁଛି, ଆପଣମାନଙ୍କ ସହିତ ସେୟାର କରିବାଟା, ବାସ୍ ଏତିକି ହିଁ ଚାହୁଁଛି। ସୁଖେ ଦୁଃଖେ ତ ଯାହା ତେଲ ଲୁଣ ସଂସାର, ଯାହା ଯେମିତି ହେଇକି ଚଳି ଯାଉଛୁ, ସେଇଟା କିଛି ମନ ଦୁଃଖ ନାହିଁ। କାରଣ ଭଗବାନ ଦୁଃଖ ଦେଲେ ବି କହିବେ, ସୁଖ ଦେଲେ ବି ଲୋକ କହିବେ। ବାସ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ରହିବା ଦରକାର। ମୁଁ ଘରକୁ ଗଲେ ଆପଣମାନଙ୍କୁ କ'ଣ ଦେଖେଇବି, କ'ଣ ଆଜି ମୁଁ ଖାଉଛି, କ'ଣ ପିଉଛି, ଏତିକି କହିବି। ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଘରକୁ ଚାଲନ୍ତୁ, ଘରେ ଦେଖା ହେବା। ନା ତ ସାଙ୍ଗମାନେ, ମୁଁ ଫାଇନାଲି ଘରକୁ ଆସି ପହଞ୍ଚିଗଲି। ଦେଖନ୍ତୁ, ଭାତ ହେଇଛି ଆଉ ଡାଲି, ଇଏ ପାଳଙ୍ଗ, ଆଳୁ, ବାଇଗଣ, ସାରୁ ପକେଇ ଗୋଟେ ତରକାରୀ ହେଇଛି ଆଉ ପାମ୍ପଡ଼। ଏତିକି ସାଙ୍ଗମାନେ ଆଜିର ଖାଇବା। ଖାଇ ଦେଇକି ଡ୍ୟୁଟି ବାହାରିବି।